ନମସ୍କାର, ମୁଁ ରଶ୍ମିରଞ୍ଜନ ପୁଟେଲ, ସାହିତ୍ୟ କଳା ପରିଷଦ ସମ୍ପାଦକ। ଆମର ଗୋଟେ ଛୋଟିଆ ପ୍ରୟାସ, କରୋନା ମହାମାରୀକୁ ନେଇ କୋଶଲି ଭାଷାରେ ଆମର କବିତା ପାଠ କରବାର୍ ଲାଗି ଆମ ସଭାପତି ସଦସ୍ୟମାନଙ୍କୁ ନେଇକରି ଗୋଟେ ଛୋଟିଆ ବାର୍ତ୍ତା କରୋନାକୁ ନେଇକରି କରିଛୁ। ଆମ ସାହିତ୍ୟ କଳା ପରିଷଦର ସଭାପତି ଡକ୍ଟର ନାରାୟଣ ମିଶ୍ର କୋଶଲି ଭାଷାରେ ଗୋଟେ କବିତା ପଠନ କରିବେ। ନମସ୍କାର, ମୁଁ ସାହିତ୍ୟ କଳା ପରିଷଦ ବଙ୍ଗୋମୁଣ୍ଡାର ସଭାପତି ଡକ୍ଟର ନାରାୟଣ ମିଶ୍ର। ଏ ଯେଉଁ ମହାମାରୀ କରୋନା ମାଡ଼ି ଆସିଛି ଆମର ଦେଶକେ, ସେଥିର୍ ଲାଗି ଆମେ ପ୍ରୟାସ କରୁଛୁ କୋଶଲି କବିତା ଲୋକମାନଙ୍କୁ ସଚେତନ କରିବା ପାଇଁ। ତ ପହଲା କରି ଆସୁନ୍, ମୋର୍ କୋଶଲି ଭାଷାତି ମୋର୍ ଛୋଟିଆ ପ୍ରୟାସ କରିଛେ। କେତେ ଟାଇମ୍ ହେଲା କହ, ମୋର୍ କବିତା। ଆମର୍ ଦେଶ ଯେନ୍ ହିସାବେ କରୋନା ମାଡ଼ିଛେ ଚାଲି, ସବେ କହୁଥିଲେ ବଲାଙ୍ଗୀରକେ ନାଇଁ ଆସବା ପାଲି। ଦେଖୁ ଦେଖୁ ଦୁଇ ଜଣକେ କରୋନା ଛୁଇଁଲା ବୋଲି ତର୍କି କରି ରହମା। ନାଇଁ ମିଲୁ ପଛେ ସୁନ୍ଦର ଖାନା ପିନା, ଭାତ ଶାଗ ଖାଇ ବଞ୍ଚମା। ଚୀନ ଦେଶୁ ଭାରତକେ ଆଇବାର୍ ଲାଗି କେତେ ଟାଇମ୍ ହେଲା କହ। ହେଦେ ହାଦେ କରୁଥିଲୁ, ଆମର୍ ଜିଲ୍ଲାକେ ଲାଗଲା, କେତେ ଟାଇମ୍ ହେଲା କହ। ହେଜୁଥା ତୁମର ଜ୍ଞାନ, ନିଜର ପରିବାର ସାଙ୍ଗେ ପାଖ ଆଖର ରଖିଥାଅ ଟିକେ ଧ୍ୟାନ, ରଖିଥାଅ ଟିକେ ଧ୍ୟାନ, ରଖିଥାଅ ଟିକେ ଧ୍ୟାନ। ନମସ୍କାର।